ଆଜି ମହାବିଷୁବ ସଂକ୍ରାନ୍ତି ବା ଓଡ଼ିଆ ନବବର୍ଷ। ଏହି ଦିନଟିକୁ ମଧ୍ୟ ଶ୍ରୀ ହନୁମାନଙ୍କ ଜୟନ୍ତୀ ଭାବେ ପାଳନ କରାଯାଇଥାଏ। ପୁରୀ ଜଗନ୍ନାଥ ମନ୍ଦିରରେ ଆଜି ପ୍ରଚଳିତ ହେବ ନୂଆ ପାଞ୍ଜି। ଏହି ଅବସରରେ ଭିଡ଼ିଓ ବାର୍ତ୍ତା ଜରିଆରେ ଅଭିନନ୍ଦନ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଚଳିତ ବର୍ଷ ସମସ୍ତଙ୍କ ପାଇଁ ସୁଖ, ଶାନ୍ତି ଓ ସମୃଦ୍ଧିର ବର୍ଷ ହେଉ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଆ ନବବର୍ଷ ଓ ମହାବିଷୁବ ପଣାସଂକ୍ରାନ୍ତିର ଜଣାଇଛନ୍ତି ଅଭିନନ୍ଦନ। କଲବଲ କରୁଛି ତାତି। 44 ଡିଗ୍ରୀ ତାପମାତ୍ରା ସହିତ ରାଜ୍ୟ ତଥା ଦେଶର ସବୁଠାରୁ ଉତ୍ତପ୍ତ ସହର ପାଲଟିଛି ଝାରସୁଗୁଡ଼ା। ଟିଟିଲାଗଡ଼ 43, ବଲାଙ୍ଗୀର 43.1 ଓ ଅନୁଗୁଳରେ 42.7 ଡିଗ୍ରୀ ରହିଛି ପାରଦ। ଭୁବନେଶ୍ୱରରେ ରହିଛି 38.5 ଡିଗ୍ରୀ ତାପମାତ୍ରା। ପଶ୍ଚିମ ଓ ଆଭ୍ୟନ୍ତରୀଣରେ ତାତି ଆହୁରି ବଢ଼ିବ ବୋଲି ସତର୍କ କରିଛି ପାଣିପାଗ କେନ୍ଦ୍ର। 24 ଘଣ୍ଟା ମଧ୍ୟରେ କେନ୍ଦୁଝର, ନବରଙ୍ଗପୁର ଓ କଳାହାଣ୍ଡି ଆଦି ଜିଲ୍ଲାରେ କାଳବୈଶାଖୀ ବର୍ଷା ହେବାର ରହିଛି ସମ୍ଭାବନା। ଯୁଦ୍ଧ ମଧ୍ୟରେ ୟୁକ୍ରେନର ପୂରା ବ୍ରିଗେଡ୍ ଆତ୍ମସମର୍ପଣ କରିଥିବା ରୁଷିଆ ଦାବି କରିଛି। 1026 ୟୁକ୍ରେନୀ ଯବାନ ଓ 162 ଅଧିକାରୀ ରହିଛନ୍ତି। ଆନ୍ଧ୍ରପ୍ରଦେଶର ଏକ ରାସାୟନିକ କାରଖାନାରେ ଅଗ୍ନିକାଣ୍ଡ ଘଟି 6 ମୃତ 12 ଆହତ। ନାଇଟ୍ରିକ୍ ଏସିଡ୍ ପାଇଁ ଅଗ୍ନିକାଣ୍ଡ ଘଟିଥିବା ସୂଚନା ମିଳିଛି। ସମସ୍ତ ମୃତକ ବିହାରର ବାସିନ୍ଦା ହୋଇଥିବା ଜଣାପଡ଼ିଛି। ଘଟଣାର ଯାଞ୍ଚ କରାଯାଉଛି। ସମସ୍ତ ମୃତକଙ୍କ ପରିବାରକୁ 25 ଲକ୍ଷ ଟଙ୍କା ଲେଖାଇ ଦେବାକୁ ଘୋଷଣା କରିଛନ୍ତି ସରକାର ଏବଂ ଗୁରୁତର ଆହତ ହୋଇଥିବା ବ୍ୟକ୍ତିଙ୍କ ପାଇଁ 5 ଲକ୍ଷ ଟଙ୍କା ଲେଖାଇ ଦିଆଯିବ। ସାମାନ୍ୟ ଆହତ ହୋଇଥିବା ବ୍ୟକ୍ତିଙ୍କ ପାଇଁ 2 ଲକ୍ଷ ଲେଖାଇ ଦେବାକୁ ଘୋଷଣା କରିଛନ୍ତି। ବ୍ଲାକ୍ ସି ମଧ୍ୟରେ ବଡ଼ ଧରଣର ବିସ୍ଫୋରଣ ଯୋଗୁଁ ରୁଷିଆର ଏକ ବିଶାଳ ମିସାଇଲ୍ କ୍ରୁଜ୍ ଧ୍ୱଂସ ହୋଇଯାଇଛି। ଏଥିରେ ଥିବା ସମସ୍ତ କର୍ମଚାରୀଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଥିବା ରୁଷିଆର ପ୍ରତିରକ୍ଷା ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି। ନିଆଁ ଲାଗିବାର କାରଣ ଏଯାଏଁ ସ୍ପଷ୍ଟ ହୋଇନାହିଁ।